ପିଲାମାନେ ଆଜିର ଏହି ବିଜ୍ଞାନ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରାକୃତିକ ସମ୍ପଦ ଏବଂ ତାହାର ପ୍ରଦୂଷଣ ବିଷୟରେ ଆଲୋଚନା କରିବା। ତୁମେମାନେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ତୁମମାନଙ୍କୁ ଜଳ ଏବଂ ବାୟୁର ଗୁରୁତ୍ୱ ବିଷୟରେ ପଢ଼ାଯାଇଛି। ତ ଆସ ଆମେ ପ୍ରଥମେ ଜଳର ଗୁରୁତ୍ୱ ବିଷୟରେ ଜାଣିବା। ଆମେ ଖାଲି ପିଇବା ପାଇଁ ଜଳ ବ୍ୟବହାର କରିନଥାଉ, ତାହାକୁ ବିଭିନ୍ନ ଉପାୟରେ ଉପଯୋଗ କରିଥାଉ। ଆମ୍ଭମାନଙ୍କ ପରି ଉଦ୍ଭିଦ ଜଗତର ଜଳ ଏକ ପ୍ରାଥମିକ ଆବଶ୍ୟକତା। ସମଗ୍ର ପୃଥିବୀ ପୃଷ୍ଠରେ 3/4 ଜଳ ପରିବେଷ୍ଟିତ, ଏଣୁ ପୃଥିବୀକୁ ଜଳଗ୍ରହ କୁହାଯାଏ। କିନ୍ତୁ ସମସ୍ତ ଜଳରାଶିର ମାତ୍ର 2.5% ଆମର ବ୍ୟବହାରକ୍ଷମ। ସେଥିରୁ ଅଧିକାଂଶ ମାତ୍ରାର ଜଳ ବରଫ ଆକାରରେ ମେରୁ ଅଞ୍ଚଳରେ ଥିବାରୁ ତାହା ଆମ ପାଇଁ ଉପଲବ୍ଧ ହୁଏ ନାହିଁ। ଏସବୁ ବିଷୟରେ ଜାଣିବା ଛଡ଼ା ଜଳର ବିଭିନ୍ନ ଅବସ୍ଥା, ଓଡ଼ିଶାର ଜଳ ସମ୍ପଦ ଓ ଭୂତଳ ଜଳର ବ୍ୟବହାର ସମ୍ପର୍କରେ ତୁମେମାନେ ଅବଗତ ଅଛ। ପିଲାମାନେ, ପୂର୍ବ ଶ୍ରେଣୀରେ ତୁମେମାନେ ବାୟୁରେ ଥିବା ଅମ୍ଳଜାନ ଓ ଅଙ୍ଗାରକାମ୍ଳର ବିନିଯୋଗ ସମ୍ପର୍କରେ ତୁମକୁ କୁହାଯାଇଛି। ପ୍ରତ୍ୟେକ ଜୀବ ପାଇଁ ବାୟୁରେ ଥିବା ଅମ୍ଳଜାନ କେତେ ଯେ ମୂଲ୍ୟବାନ ତାହା ଉଲ୍ଲେଖ କରାଯାଇଛି। ପୁଣି ଅଙ୍ଗାରକାମ୍ଳ ଏବଂ ଜଳକୁ ବ୍ୟବହାର କରି ସୌରଶକ୍ତିକୁ ସବୁଜ ଉଦ୍ଭିଦ ରାସାୟନିକ ଶକ୍ତିରେ ପରିଣତ କରେ। ସେହି ଶକ୍ତି ଉପରେ ସାରା ଜୀବଜଗତ ନିର୍ଭରଶୀଳ। ପିଲାମାନେ, ଆସ ଆମେ ମାଟି ବିଷୟରେ ଟିକେ ଜାଣିବା। ମୃତ୍ତିକା ବା ମାଟି ଓ ଜଙ୍ଗଲର ଗୁରୁତ୍ୱ ସମ୍ପର୍କରେ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ। ପ୍ରାୟ 1 ଇଞ୍ଚ ମାଟି ସୃଷ୍ଟି ହେବାକୁ ହଜାର ହଜାର ବର୍ଷ ଲାଗିଯାଏ। ଏଥିରୁ ଏହାର ନବୀକରଣ ସମ୍ଭବ ନୁହେଁ। ମାଟି ଉପରେ ଆମେ ଘରଦ୍ୱାର କରୁ, ଖାଦ୍ୟଶସ୍ୟ ଚାଷ କରି ଅମଳ କରୁ। ସହର, ନଗର, ଗ୍ରାମ ଓ ଆମ ଭଳି ଅନେକ ପ୍ରାଣୀ ଓ ଉଦ୍ଭିଦଙ୍କ ରହିବା ସ୍ଥାନ ହେଉଛି ମାଟି। ଜଙ୍ଗଲ ବିଷୟରେ ଟିକେ ଜାଣିବା। ଜଙ୍ଗଲ ହେଉଛି ଆମ ପାଇଁ ଏକ ଅମୂଲ୍ୟ ସମ୍ପଦ। ଏହା ମଣିଷକୁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଯୋଗାଇଥାଏ। ପୁରାତନ କାଳର ଆଦିମାନବ ବଣ ଜଙ୍ଗଲରେ ରହି ସେଠାକାର ବନ୍ୟ ସମ୍ପଦ ଉପରେ ନିଜର ଜୀବନ ଧାରଣ ପାଇଁ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲା। ଏହା ଆମକୁ ବିଭିନ୍ନ ଉତ୍ପାଦ ଯୋଗାଏ, ସୁରକ୍ଷା ପ୍ରଦାନ କରେ ଓ ବିଭିନ୍ନ ପ୍ରକାର ଜୈବ ବିଭବ ଯୋଗାଇଥାଏ। ଆଜିର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ବିଭିନ୍ନ କାରଣରୁ ଏହିସବୁ ଅମୂଲ୍ୟ ସମ୍ପଦକୁ ପ୍ରଦୂଷିତ କରିବାରେ ଲାଗିଛି। ସେସବୁ ବିଷୟରେ ଅଧିକ ଜ୍ଞାନ ଆମେ ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା। ଧନ୍ୟବାଦ।